ଆଜ୍ଞା ହସ୍ପିଟାଲ ଯେତେବେଳେ ହେଇଥାଏ ଆଉ ସେଇଟା ପୁଣି ସ୍ପେସିଫିକ୍ ଛୋଟ ପିଲାମାନଙ୍କ ପାଇଁ ହେଇଥାଏ, ସେଠି ନିହାତି ରୂପରେ କିଛି ନା କିଛି ସୁବିଧା ଥାଏ। କିଏ ଆକା କହିପାରିବେନି ଯେ କେଉଁଠି କିଛି ଅସୁବିଧା ନାହିଁ। ଆଜ୍ଞା ସୁବିଧା ଅସୁବିଧା ଲାଗି ରହିଛି, ସେଇଠି ଯେତିକି ଆକା ଲୋଡ଼ା ଆକା ସେତିକି କରିବାକୁ ବାଧ୍ୟ। ହେଲେ କିଛି ଦଶଟା ଥିଲେ ଗୋଟେଟା ନ କରୁଥିବ ହେଲେ ମ୍ୟାନେଜେବୁଲ ହଁ। ହେଲେ ବେସିକାଲି ଯଦି ଗୋଟେ ହସ୍ପିଟାଲରେ ଭାବନ୍ତୁ କିଛି ଥାଉ କି ନ ଥାଉ, ସେଠି ତ ଦେଖେଇଲି ଡାକ୍ତର ସାର ଦିଦି ନାହାନ୍ତି, ସିଡିଓ କିଛି ଜାଣିନାହାନ୍ତି, ଏଠି ସୋନେ ପେ ସୁହାଗା ବେଲେ କ'ଣ କହିବି, ଯେତେ କହିବି ସେତେ କମ୍ ଲାଗିବ ହଁ। ଏଠି ଟିକେ ଏଇଟା ଦେଖନ୍ତୁ, ମୁଁ କାହିଁକି ଆମ ଘରକୁ ନେଇଯିବି, ଆମର ନୂଆ ଘର ହେଉଛି, ୱାରିଂ ହେଇନି ଦେଖାଉଛି ଇଲୋ। ଏଇଟା ହସ୍ପିଟାଲ, ହସ୍ପିଟାଲ ବୁଝିପାରିଲେ, ହସ୍ପିଟାଲରେ ଏଠି ବୋର୍ଡ଼ ଏମିତି କଣ୍ଟା ଭଳିଆ ବାହାରିଛି ତାର ପଶି ନାହିଁ। ଭାବି ଦିଅନ୍ତୁ ତା ପରର ଘଟଣା, ଛାଡ଼ି ଦିଅନ୍ତୁ, ପାଣି ଟିକେ ପିଇବେ ନା, ଆସନ୍ତୁ। ଏଇ ଦିଦି ପୁରା ପାଣି ବାହାରିବନି ଇଲୋ, କ'ଣ ନାଇଁ ନାଇଁ ପାଣି କେମିତି ବାହାରିବ, ମଟର ଉଠେଇଲେ ସିନା ପାଣି ବାହାରିବ, ଆଉ ଚାପା କଳ ବି ଆଉ ହଉନି। ଆଜ୍ଞା କି ଅବସ୍ଥା ଏ ହସ୍ପିଟାଲରେ, କୁନି କୁନି ଛୁଆମାନେ ଆଉଛନ୍ତି ଟ୍ରିଟମେଣ୍ଟ ହେବାକୁ ଦେଖନ୍ତୁ। ଆଉ ଏ କୁନି କୁନି ଛୁଆ ଟ୍ରିଟମେଣ୍ଟ ହେବାକୁ ଆଇଲା ବେଳକୁ ଏ ଛୁଆ ଗୁରା ଯଦି ଗରମ ହେଉଥିବ କି କାନ୍ଦୁଥିବେ ତା ଦେହରେ କେମିତି ଟ୍ରିଟମେଣ୍ଟ କରିବ, ନା ପାଣି ମୁନ୍ଦୁଟେ ଅଛି ନା ଏଠି ନାଇଁ ନି ଅଛି। ହେଇଟି ଦିଦି କ'ଣ କହିଲେଣି ଶୁଣନ୍ତୁ, ଗରମ ହେଉଛି କିନ୍ତୁ ତଥାପି ପେସେଣ୍ଟ ମାନେ ବି ଆସି ପାଣି ମାଗୁଛନ୍ତି, ଆମେ ବାହାରୁ ପାଣି ଆଣିକି ରଖୁଛୁ ତାଙ୍କ ପାଇଁ ଦବା ପାଇଁ ପିଇବା ପାଇଁ, ଆଉ କରେଣ୍ଟ ତ ଫାସିଲିଟି ନାହିଁ, ଗରମରେ ରହିବା ପାଇଁ ପଡ଼ୁଛି ଆଉ। ଟ୍ୟୁବୱେଲ୍ ଅଛି ବଟ୍ ଟ୍ୟୁବୱେଲ୍ରେ ପାଣିର ମାନେ କନେକ୍ସନ୍ କିଛି ହେଇପାରୁନି, କରେଣ୍ଟ ରହିଲେ ସିନା ପାଣିର କନେକ୍ସନ୍ ହେଇପାରିବ, କରେଣ୍ଟ ହିଁ ତ ସପ୍ଲାଏ ନାହିଁ, ପାଣିର କନେକ୍ସନ୍ କେଉଁଠୁ ହେବ। ଆଜ୍ଞା କେଡ଼େ କଥା, ଗୋଟେ ଛୋଟ ପିଲାଙ୍କର ଟ୍ରିଟମେଣ୍ଟର ଜାଗା ଆଉ ସେଠି ପାଣି ନାହିଁ କି ଇଏ ନାହିଁ, ଲୋକମାନେ ଯଦି ପାଣି ମାଗୁଛନ୍ତି ଦିଦି କହୁଛନ୍ତି ସେ ଟ୍ୟୁବୱେଲ୍ରୁ ଆଣିଦେଉଛନ୍ତି, ସେ ଟ୍ୟୁବୱେଲ୍ରେ ପୁଣି ବେଳେବେଳେ ପାଣି ବାହାରୁଛି ନା ବାହାରୁନି, ଦିଦି ଠିକ କଥା କହୁଛନ୍ତି ନାଇଁ ତ ନାଇଁ ପାଣି କୁଆଡ଼ୁ ଆସିବ। ଏଇଠି ବଡ଼ ଦିଦି କ'ଣ କହିଲେଣି, ସବୁ ଲୋକ ଏଠି ଆସୁଛନ୍ତି ବହୁତ କଷ୍ଟରେ, ସେମାନେ ଏଠି ବସୁଛନ୍ତି, ପାଣି ଟିକେ ପିଇବାକୁ ନାହିଁ, ଫ୍ୟାନ୍ ଲାଇନ୍ ପାଣି ଏତିକି ଆମକୁ ଯୋଗାଇ ଦେଲେ ଆମେ ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପେ ଆମେ ସମସ୍ତମାନଙ୍କୁ ଯୋଗାଇ ଦିଅନ୍ତୁ ବୋଲି ଉପରସ୍ଥଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ। ଆଜ୍ଞା ଆପଣ ଯେଉଁଟାକୁ ମାଗୁଛନ୍ତି ସେଇଟା ମାଗିବା ଦରକାର ନାହିଁ ଆଜ୍ଞା, ସେଇଟା ଜରୁରତ। ଯେତେବେଳେ ଗୋଟେ ହସ୍ପିଟାଲ ଯିଏ ନେଇକି ବନାଉଛନ୍ତି କି ଚିନ୍ତା କରୁଛନ୍ତି କି ଏଇଠି କରିବା ଲୋଡ଼ା ବୋଲି ଭାବୁଛନ୍ତି, ସେମାନେ ବି ଜାଣିବା ଦରକାର ଗୋଟେ ହସ୍ପିଟାଲ ପାଇଁ ମିନିମମ୍ ପାଣିଟେ ଲାଇଟ୍ଟେ ଦରକାର। ଆଜ୍ଞା ଇଏ ହେଉଛି ବାଲେଶ୍ୱର ଜାମୁଡ଼ିଆର ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର, ମାତ୍ର ଏଠିର ଅବସ୍ଥା ଆପଣମାନେ ଦେଖିଲେ, ଆଉ ଆଉ କହିବାକୁ କିଛି ତ ବାକି ନାହିଁ। ଏତିକି ଖାଲି କହିବାର ଯେ ଏଠି କେତେ କେତେ ଟଙ୍କା ଆସୁଛି, କେତେ କେତେ କିଏ ଖାଇଦେଉଛନ୍ତି, ଏଠି ମିନିମମ୍ ମୌଳିକ ଜିନିଷ ବି ଏଠି ନାହିଁ ଯେଉଁଟାକି ନିହାତି ଜରୁରୀ। ଆଶା କରୁଛି ଆମ ସରକାର ଏ ପ୍ରତି ଧ୍ୟାନ ଦେବେ କି ଯେଉଁମାନେ ବି ଏଇ ଡିପାର୍ଟମେଣ୍ଟରେ ଅଛନ୍ତି କି ଯେଉଁମାନେ ବି ଏଇଟାକୁ ଟେଣ୍ଡର ନେଇକି ବନେଇବିଛନ୍ତି, ଆଟଲିଷ୍ଟ ସେମାନଙ୍କୁ ଟିକେ ପାଣିର ବ୍ୟବସ୍ଥା ଆଉ ଇଲେକ୍ଟ୍ରିର ବ୍ୟବସ୍ଥା କରିଦିଅନ୍ତୁ। କ'ଣ ପାଇଁ ଯେଉଁମାନେ ବି ଏଠି ଟ୍ରିଟମେଣ୍ଟ ହେବାକୁ ଆସୁଛନ୍ତି କୁନି ଛୁଆ ଗୁଡ଼ାକ, ଆଉ ସେଠି ଯେଉଁ ଦିଦିମାନେ ବି ବସୁଛନ୍ତି ସିଏ ବି ମଣିଷ, କେତେ ସମୟ ଗୋଟେ ବିନା ଲାଇଟ୍ ବିନା ଫ୍ୟାନ୍ରେ କିଏ ବସିପାରିବ, ଆପଣଙ୍କର ତ ସେଣ୍ଟ୍ରାଲ୍ ଏସି ଲାଗିଛି, ଆପଣ ସେ ଫିଲ୍ଟା କରିପାରିବେନି, ଥରେ ଯାଇ ସେଠି ଘଣ୍ଟାଟେ ବସିକି ଦେଖନ୍ତୁ ତାପରେ ଜାଣିପାରିବେ। ଏଇଟା ଟୋଟାଲି ଆଦିବାସୀ ଅଧୁଷିତ ଅଞ୍ଚଳ ଭଉଁରିଆଡ଼ ଗ୍ରାମ ପଞ୍ଚାୟତଟି, ଏ ପଞ୍ଚାୟତର ପ୍ରାୟ ସାଧାରଣତଃ ଲୋକ ବହୁ ଅଶିକ୍ଷିତ ଏବଂ ଆଦିବାସୀ ଶ୍ରେଣୀର, ଏଠି ନିଶ୍ଚିତ ତାଙ୍କର ସେବା ପାଇବା ପାଇଁ ଦିନ ରାତି 24 ଘଣ୍ଟା ଦୌଡ଼ି ଆସିଲା ବେଳକୁ ଏଠି ତାଲା ପଡ଼ିଥିବ। ଏଇଟା ଗୋଟେ NM କି 24 ଘଣ୍ଟା ରହିବା କଥା, କିନ୍ତୁ ଏଇଟା ଦୁଃଖର ବିଷୟ ଯେ ତା ଭିତରେ ପାଣି ନାହିଁ, ତା'ର ଇଲେକ୍ଟ୍ରି ନାହିଁ, ଯାହାଫଳରେ ଜଣେ ମାନେ ମହିଳା ସ୍ୱାସ୍ଥ୍ୟକର୍ମୀ ରହିବା ବି ସମ୍ଭବପର ହୋଇପାରୁନି। ଆଜ୍ଞା NM ଦିଦିଙ୍କ କଥା କ'ଣ କହୁଛନ୍ତି, ଏଠି ମୂଳରୁ ଲାଇଟ୍ ଫ୍ୟାନ୍ ବୁଲିବନି କି ଅବସ୍ଥା ଏଠି, ଆଉ ଯଦି କାହାର କିଛି ଅଧିକା ଟ୍ରିଟମେଣ୍ଟ ଦରକାର ପଡ଼ିବ ସେ ତ ଚାଲିଯିବ ଉପରକୁ। ଆଜ୍ଞା ଆଉ ଜଣେ କ'ଣ କହୁଛନ୍ତି ଶୁଣନ୍ତୁ, ଇଏ 4-5 ବର୍ଷ ହେଲା NM ସେଣ୍ଟର ହେଇସାରିଲାଣି, ଏଠି ପାଣିର ବ୍ୟବସ୍ଥା ନାହିଁ କି ଲାଇନ୍ର ବ୍ୟବସ୍ଥା ନାହିଁ, ଆଉ ଆମ ଜାମୁଡ଼ିଆ ଠାରୁ ନୀଳଗିରି 7-8 କିଲୋମିଟର ଦୂର, ଆଉ ସ୍ୱାସ୍ଥ୍ୟ ସେବାରେ ବହୁତ ଅସୁବିଧା ହେଉଛି। ସକାଳ ଓଳି ଆସୁଛନ୍ତି ମ୍ୟାଡ଼ାମ୍ ଆସୁଛନ୍ତି, ଯାହା ଦେଖିକି ଯାଉଛନ୍ତି ମାନେ ଟ୍ରିଟମେଣ୍ଟ କରିକି ଯାଉଛନ୍ତି, ଆଉ ବେଳୁ ଓଳି ଟ୍ରିଟମେଣ୍ଟ କରୁନାହାନ୍ତି, ଲାଇନ୍ର ଆଉ ପାଣିର ବ୍ୟବସ୍ଥା ନାହିଁ ବୋଲି ଏଇ ଅସୁବିଧା ହେଉଛି। ହେବନି ଏଠି NM ଦିଦି ଆସିବେନି, ଏଠି ନାଇଁ ନାଇଁ ପାଣି ନାଇଁ, କେମିତି ଟ୍ରିଟମେଣ୍ଟ ହେବ। ସକାଳ ଓଳି ଆସୁଛନ୍ତି
मैडम आ देखिक ट्रीटमेंट करके बेलुड़ी ट्रीटमेंट करना लाइन लाणी व्यवस्था ना असुविधा हो बोपा अजा चौदह पुरुष से कौट शुणु नी स्वास्थ्य सेवा बिना लाइन बिना पाणी हम किमी क्या कौट पाठ पढ़ी आई थे क्या सूर्य किरण से टेस्ट करदे आ सब सेंटर घर तैयारी इलेक्ट्रिक व्यवस्था हूँ तार सब सेंटर इलेक्ट्रिक कनेक्शन भी ना रही से दीदी ना रही हेल्थ वेलनेस सेंटर कनसेप्ट किसी सब सेंटर भी कनवर्टेड हो जा रूप निश्चित भाव बदली जा ब्रांडिंग से जगह से निहाती निर्दिष्ट भाव में आप जदि देवे यही सब सेंटर रे ना आम निश्चित भाव देखू देखी निहाती निर्दिष्ट भाव में आप जदि देवे यही सब सेंटर रे ना आम निश्चित भाव देखू भाई आउ मोटु किसी शुणु क्षमा कर दियो मु कहले बहुत खराब लगे आपण को ले बनौ चंदी पॉकेट गरम करिया को बनौ चंदी की इत्ते के मिनिमम ने आपण घर कर जति घरे लाइन टाणो नंदी पानी कलटे बसो नंदी तरा पर हॉस्पिटल निहाती निर्दिष्ट भाव रे आपण जदि देबे एही सब सेंटर रे नाही आमे निश्चित भाव रे देखिबु माने आलिगेशन जीव लोक हैरान हेबे कागज पत्र रे जीव भरबाली जीव ता परे आपण देखिबे धन्यवाद आपण एमती देखु था आउ मोर किसी कहार ना जोटा कौच मनोलग्रे जा छाड़ दिंतु जदि एमती किसी घटना आपण मैं अच्छे तेल फटाफट फोन उठा वीडियो बनातु और पठे दिंतु मोर व्हाट्सअप नंबर रे मोर व्हाट्सअप नंबर हूँ 8093954141 पक्का वीडियो पठेबे से पर्यटन निजे हसंतु अन्य को हसंतु समस्त हसर कारण बनतु हसिले आज्ञा टैक्स पड़नी रही नमस्कार।